बीजेपुर वासी को राज्य सरकार को ललिपॉप गोटिए प्रकल्प को दुई दुई थर घोषणा गंगाधर मेहर जलसेचन प्रकल्प को नहीं बढ़ला द्वंद्व एहा भितरे तीनी तीनी निर्वाचन देखि सारिलेनी बीजेपुर वासी किंतु चासी को मेगा जलसेचन प्रकल्प रो मुह देखाई सरकार गोडाई चालिछंती समय अक्टोबर 23, 2017 बीजेपुर उपनिर्वाचन पूर्वरु राज्य कैबिनेट रे 1246 कोटी टंका व्यय रे गंगाधर मेहर जलसेचन प्रकल्प को मिलला मंजूरी लक्ष्य धार्य थिला बरगड़ जिला रो बीजेपुर सोहेला बरपाली ब्लॉक रो 25600 हेक्टर जमी जलसेचित होबो प्रकल्प कार्यक्षम हेले उभय खरीफ और रबी ऋतु रे 32000 हेक्टर जमी रे जलसेचन सुविधा पहुंचबो खाली सेतिक नहे 2018 मार्च सुधा एहार टेंडर प्रक्रिया सारिबा को निष्पत्ति मध्य नेथिले सरकार प्रथमे 2019 मसिया एप्रिल 30 तारीख ओ परे पूणी तारीख परिवर्तन करा जाई जून 6 तारीख पर्यंत टेंडर अवधि बढ़िथिले मध्य टेंडर होई पल्ला नाही एपरि कि 2020 मार्च मासरे ए प्रकल्पर डिजाइन पूणीथरे जलसंपद विभाग द्वारा प्रस्तुत करा गला नुआ डिजाइन पई अतिरिक्त 750 कोटी रो मध्य व्यवराद होछि 2019-20 आर्थिक वर्ष बजेट रे ए प्रकल्प पई 146 कोटी टंका आवंटित होइथिला किंतु डिजाइन रे परिवर्तन जको काम आगे परला नाही एबे पूणी घोषणा पूणी 30 मास मध्य रे संपूर्ण लक्ष्य धार्य करा जाइछि जाकु नै बीजेपुर वासी को आशा बढ़िछि गंगाधर मेहर प्रकल्पटा जे हमर दिने आमे एठन के जलसेचन सुविधा टे पाइमु ଗୋଟେ ସପନଟେ ବେଲା ଉଦ୍ୱାରା ଏବେ ଗୋଟେ ବାସ୍ତବ ପାଇଁ ଜଣାପଡ଼ୁଛେ ଯଦି ହେଲା ବୋଲେ ଆମେ ଉପକୃତ ହେଇପାରମୁ ଲୋକମାନେ ଆମେ ବଞ୍ଚିପାରମୁ ସତ୍ସତିକା ଭାବରେ କହିବାର ଲାଗି ଗଲେ ସବୁ ସମାଜରେ ସରକାରମାନେ ଆସନ୍ ଲୋକଙ୍କୁ ନିର୍ବାଚନ ପ୍ରତିଶ୍ରୁତି ତାମାନେ ଦେବାର ଲାଗି ବିଭିନ୍ନ ଘୋଷଣାମାନେ କରସନ୍ ଆଉ ସେଟା ତରତରିଆ ଭାବରେ ତାମାନେ କରସନ୍ ତାର କୌଣସି ବାସ୍ତବ ରୂପ ରଖକେ ସେମାନେ ନେଇ ଯାଇଥନ୍ କେବଳ ଖାଲି ଭୋଟ ନେବାର ଚକ୍କରରେ କରିଥିସନ୍ ସେପଟେ 2017 ପରେ ବିଜେପୁର ବିଧାନସଭା ଆସନରେ କ୍ରମାଗତ ଦୁଇଥର ଉପନିର୍ବାଚନ ହୋଇସାରିଛି ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଗଙ୍ଗାଧର ମେହର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଗତ 3 ବର୍ଷ ମଧ୍ୟରେ ଆରମ୍ଭ ହୋଇ ନ ପାରିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର ବାସ୍ତବତାକୁ ପଦାରେ ପକାଇଛି ସେପଟେ ଏହାର ଜବାବ ରଖିଛି ବିଜେଡି ମୁଁ ତ କହିବି ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ ଗୋଟିଏ ଇଟା 3.5 ବର୍ଷ ମଧ୍ୟରେ ଗୋଟିଏ ଇଟା ମଧ୍ୟ ଦେଇପାରିଲେ ନାହିଁ 300 କୋଟି ଟଙ୍କା ବଜେଟ୍ରେ ଦେଲେ 3 ଟଙ୍କା ଖର୍ଚ୍ଚା କଲେ ନାହିଁ 2024 ନିର୍ବାଚନ ପାର ହୋଇଯିବ ଗୋଟିଏ ଇଟା ମଧ୍ୟ ଏ ସରକାର ଦେବନି କେବଳ ଭୋଟ୍ ହାତେଇବା ପାଇଁ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ପୁଣି ଥରେ ନୂଆ ରୂପରେ ନବୀନ ବାବୁ ବିଜୁ ଜନତା ଦଳ ଆସିଛି ଆଗ ପ୍ରୋଜେକ୍ଟ ଆରମ୍ଭ କରନ୍ତୁ ଗଙ୍ଗାଧର ମେହରଙ୍କ ନାଁରେ 5 ବର୍ଷ 10 ବର୍ଷ ହେଲା ଘୋଷଣା କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ 3 ଥର ଘୋଷଣା କଲେଣି କାଲି କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି କାମ ଜଲ୍ଦି ଟେଣ୍ଡର କରି ଷ୍ଟାର୍ଟ କର ତାହେଲେ ଆମେ ଜାଣିବୁ 30 ମାସରେ ତାକୁ ସରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବର୍ତ୍ତମାନ ଆଉ କାମ ଏଇ ଯେଉଁ ଟୋଟାଲି କ୍ୟାବିନେଟ୍ ଆପ୍ରୁଭାଲ ଏଇ ଯେଉଁ ଷ୍ଟେଜ୍ ଗଲା ପରେ ଆଉ ବିଳମ୍ବିତ ହେବ ପଞ୍ଚାୟତ ଇଲେକ୍ସନ୍ ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ ଇଏ ହେଉଛି ଲୋକଙ୍କ କମିଟମେଣ୍ଟ ନବୀନ ପଟ୍ଟନାୟକଙ୍କର ପ୍ରଥମେ ବିଜେପୁର ଉପନିର୍ବାଚନରେ ଘୋଷଣା ହୋଇଥିବା ଏହି ପ୍ରକଳ୍ପକୁ ଏବେ ମିଳିଲା ଅନୁମୋଦନ ଏବେ ପ୍ରଶ୍ନ ଉଠୁଛି ପୁଣି ସମୟ ଗଡ଼ିବ ନା ନିର୍ଦ୍ଧାରିତ ସମୟରେ ଶେଷ ହେବ ପ୍ରକଳ୍ପ ଚାଷୀଙ୍କ ବର୍ଷ ବର୍ଷର ଆଶା ପୂରଣ କରିବେ ତ ରାଜ୍ୟ ସରକାର ବରଗଡ଼ରୁ ରମଣୀ ବେହେରାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଦର୍ଗ ଷ୍ଟଡିଙ୍ଗ